ଆଉ ରଙ୍ଗି ବା। ରଙ୍ଗି କରୁଥିଲୁ, ଆଉ ବହୁତ ପ୍ରକାର ଧାନ ଥିଲା ଆଜ୍ଞା। ଛୋଟ ଛୁଆ ହେଇଥିଲେ, ଆମ ଘର ହଉଛି ବାଲେଶ୍ୱର। ଆମେ ଛୋଟ ଛୁଆ ନାଇଁ, ଆମେ ବଡ଼ ହେଇକରି ଆମେ ନିଜେ ମଉସା କରୁଥିଲୁ। ଶୁଣ, ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ମୋ ବାପା ମା ଚାଷ, ଆମ ସେତେବେଳେ ଚାଷ କରୁଥିଲେ। ମୁଁ ସେତେବେଳେ କହିବି ଧାନ ଆମର ସେପଟେ କ'ଣ ହଉଛି? ମୁଗେଇ ଧାନ କହନ୍ତି, ଉଡ଼ାଶିଆଳି ଧାନ କହନ୍ତି, ହେଲା, ଆଉ କ'ଣ କହନ୍ତି, ଜଙ୍ଗଲି ଜଟା ବୋଲି କହନ୍ତି। ଏବେ ମୁଁ ଘର ଗାଁକୁ ଗଲା ବେଳକୁ ସେ ଧାନ କାହିଁ? ସେ ଧାନ ନାହିଁ, ବୁଡ଼ିଗଲାଣି। ନାଇଁ, ଏବେ ବି ବୁଡ଼ିଗଲା ଏଇ ଆପଣଙ୍କ ଏରିଆରେ। ପାଖରେ ବି ନାହିଁ ସେ ଛେଳି ବୁଡ଼ି ଝିଟି ପିଟି ଧାନ ଅଛି କି ଆପଣଙ୍କ? ନାଇଁ, ଏବେ ବି ବୁଡ଼ିଗଲା। ତେଣୁ ଏବେ ଆପଣ କ'ଣ କରୁଛନ୍ତି? ସରକାରୀ ବିହନ ଉପରେ ନିର୍ଭର କରୁଛନ୍ତି। ଲଲାଟ ଇତ୍ୟାଦି ଦୁନିଆ ଭେରାଇଟିର ଭେରାଇଟି ବାହାରୁଛି। ଲଲାଟ, ସହଭାଗୀ, ଏମଟି 1001, ନାଇଁ ଭାଇ? ଆଉ କେତେ ପ୍ରକାର ଧାନ ଏବେ ବାହାର ଲଲାଟ କରୁଛି। ଆସିଲାଣି ଆପଣଙ୍କର, ପ୍ରତୀକ୍ଷା ଆସିଲାଣି, ନବୀନ, ନବୀନ ଗୋଟେ ବର୍ଷ ଦିଆ ହେଇଥିଲା ଧାନ। ନବୀନ ନବୀନ ଦିଆ ହେଇଥିଲା। ମନସ୍ୱିନୀ, ଆଉ ଖଣ୍ଡଗିରି, ଖଣ୍ଡଗିରି, ଦୁନିଆ ବୀଣା 11 ଗୋଟେ ଆସିଗଲାଣି। ଆଉ କିଛି ଲୋକ କ'ଣ କରୁଛନ୍ତି? ହାଇବ୍ରିଡ ଆଡକୁ ଗଲେ। ନାଇଁ କି ପକେଟ ଧାନ ଟୋଟାଲ ତ 3 ପକେଟ କିଲୋକୁ, 3 କିଲୋ କେତେ କିଣୁଛ? 900, 1000, ସେ ଯାହାକୁ ଯିଏ ଯେଠି ହେଲା ପାଇନର, ନାଇଁ କି? ପାଇନର, MC 13, ଆଉ କ'ଣ, ଆଉ କ'ଣ ସେଟା ସବୁ? ହଁ, ଇଣ୍ଡୋ ଆମେରିକାନ, ସେ ବହୁତ ଜିନିଷ ଇଣ୍ଡୋ ମନେ ଆମେରିକା ପଡୁନି, ଆହୁରି ସେ ଦୁନିଆ ଅଷ୍ଟ୍ରେଲିଆ ଧାନ କେତେ। ଏଇ ଯୋଉ କହିଲେ, ତାଙ୍କ ଭିତରେ ତିନିଟା ଅଛି। ଗୋଟେ ହଉଛି ଆମର ଦେଶୀ କିସମ, ଆଉ ଗୋଟେ ହଉଛି ହାଇଲ୍ଡିଂ ଭେରାଇଟି, ଆଉ ଗୋଟେ ହଉଛି ହାଇବ୍ରିଡ୍। ହେଲା, ହାଇଲ୍ଡିଂ ଦେଶୀଟା ଆପଣ ଜାଣିଛନ୍ତି, ଛେଳି ଗୁଡ଼ି ଫେଳି ଗୁଡ଼ି, ସେଟା ଆପଣଙ୍କର ବିହନ ରଖିବେ, ଫେରେ ବୁଣିଦେବେ, ଫେର ଧାନ ହବ। ସେଇ ଧାନ ହେଉଥିଲା। ସଇଲା। ତାର ଜେନେରେସନଟା ଚେଞ୍ଜ ହୁଏ, 10 ବର୍ଷର ଜେନେରେସନ ଚେଞ୍ଜ ହୁଏ। ଛେଳି ଗୁଡ଼ି ଧାନଟା ଦେଖିବେ ମୋଟା ମୋଟା ହଉଥିବ, ସେ ଆସ୍ତେ ଆସ୍ତେ ସରୁ ହେଇଥିବ କିମ୍ବା ତାର ଶୁଙ୍ଗ ବାହାରୁଥିବ। ତାର ଜେନେରେସନଟା ଚେଞ୍ଜ ହୁଏ। ସିଏ ଗଲା ହେଲା ଦେଶୀ ଧାନ। ତାପରେ ହାଇଲ୍ଡିଂ ହଉଛି, ଟିକେ ମା ଶୁଣ, ହାଇଲ୍ଡିଂ ଯୋଉଟା କହୁଛ, ଏଇ ଯୋଉ ଭାଇ କହିଲେ, ଲଲାଟ କହୁଛନ୍ତି, ପ୍ରତୀକ୍ଷା କହୁଛନ୍ତି, ସହଭାଗୀ କହୁଛନ୍ତି, ଏମଟି 1001 କହୁଛନ୍ତି, ଖଣ୍ଡଗିରି କହୁଛନ୍ତି, ହେଲା, ଏଇଗୁଡ଼ା ହଉଛି ହାଇଲ୍ଡିଂ ଧାନ। ତାକୁ ଆପଣ କଲେ, ଚାଷ କଲେ, ଯଦି ଥରେ କରିବେ ଚାଷ, ଏଇ ଯୋଉ ଥରେ ଚାଷ କଲେ ଆପଣ କ'ଣ କରିବେ? 3 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଏଇ ଭେରାଇଟିଟାକୁ ଆପଣ ମଲ୍ଟିପ୍ଲିକେସନ୍ କରିବେ, ଚାଷ କରିବେ। କିନ୍ତୁ ହାଇବ୍ରିଡଟା ଆପଣ ଧାନ ଛାଡ଼ି କ'ଣ କର ଟିକେ କହିଲେ ଏଠି କହୁନ, ତମେ କ'ଣ ଚାଷ କର କୁହ। ମାଉସୀ ଦେ ତୁ ତେଲ କଥା ଷ୍ଟାର୍ଟ କର, କହ। ଚୂଳ ଚାଷ କରୁଛ ନାଇଁ? ଚୂଳ, ଚୂଳ। ପୋଡ଼ା ସେଇଟା ଆମେ ତେଲ କରୁ, ସେଇଟା ଗୋଟେ ବି ଚାଷ। ଆମେ ଯୋଉ ଗଛର ଫୁଲ ହଉଛି, ତାକୁ ଆମେ ଆଣୁଛେ, ଫଳ ହେଲେ ଆମେ ତାକୁ ଯାଇକି ସନ୍ଧ୍ୟାବେଳେ ଯାଇକି ଆଣୁଛୁ, ସିଭିଲ ସକାଳେ ରୋଡ ଯାଇକି ହବନି। ଗୋଟଉନୁ, ବଡ଼ା ତାକୁ ଆଣିକି ଫେର ଛଡଉଛୁ, ମେସିନରେ ପେଶୁଛୁ, ସେଥିରେ ତେଲ ବାହାରୁଛି ନା? ସେଟା ବି ଗୋଟେ ଚାଷ। ᱟᱡᱟᱜ ᱜᱮ ᱞᱟᱹᱭᱟᱭ ᱴᱩᱨᱤ ᱞᱮᱠᱟ ᱟᱡᱟᱜ ᱜᱮ ᱞᱟᱹᱭᱟᱭ। ଏ ଭାଇ କୁହ, ତମେ କଣ ଚାଷ କର? ଡାଲି, ଡାଲି କଣ ଚାଷ ଚାଷ କରୁଛ? ଆଜ୍ଞା, ଡାଲି ତ ଏମିତି ବି କରୁ, ମସୁର କରୁ। ମସୁର କେବେ ହୁଏ? ମସୁରଟା ଏଟା ଧାନ ଖରା ଦିନିଆ ହୁଏ। ଧାନ କାଟିଲା ପରେ ଇଏ କରୁ। ଆଉ କଣ ଏବେ କଣ ହୁଏ କହିଲ? ଏବେ କହିଲେ ପାଣିର ଇଏ ତ ନାହିଁ। ନା, ମୁଁ ଆମର ହରଡ଼ କରୁନି? ହରଡ଼ ଏବେ ହେବ କି ଆଜ୍ଞା? ଏଟା ବି ସେଇ କରୁଥିଲେ ନା, ଆମ ବାପା ମା ଏକା କରୁନଥିଲେ? ନା, ଏବେ ବି ହଉଛି, କିନ୍ତୁ ଛାଡ଼ି ଦେଇଛି। ଏବେ ତ ଖରା ଦିନଟାରେ ଆଉ ହରଡ଼ କରିପାରିବେ କି? ଏବେ ହରଡ଼ଟା ବୁଣିବା ଟାଇମଟା ନାଇଁ? ନା ନା, ଏବେ ନୁହଁ। ଆଉ ଏବେ ନୁହଁ, ରଜ ପରେ, ତାପରଠୁ ବହୁତ ପରେ ଯାଇକି ଅକ୍ଟୋବର ଗୋଟେ ହଉଛି। ହଁ, ଭାଇ କହିଲେ ଠିକ କଥା। ଅକ୍ଷି ତୃତୀୟାର ଆମର ବିହନ ଦରକାର ହବ। ବିହନ ଆମେ ସେତେବେଳେ କିଣିକି ଆମେ ରଖିବୁ। ତାପରେ ଆମେ ଖରାଠିଆ ହଳ କରିଦଉ। ବର୍ଷା ହେଲା ମାନେ, ଝିପଝିପ ବର୍ଷା ହେଲା ମାନେ ଆମେ ବିହନ ବୁଣି ଦଉ। ତାପରେ ଗଛ ଉଠେ ନାଇଁ? ତାପରେ ସାର ଖତ ଯାହା ଦେବା କଥା ଦଉ, ନାଇଁ? ଧାନ ବି ଆମେ କ'ଣ କରୁ? ରଜ ପରେ ପରେ ଆମର ଯେଉଁ ବର୍ଷା ହୁଏ, ମୌସୁମୀ ଆସେ, ତାହେଲେ ଆମେ କ'ଣ କରୁ? ପାଣିରେ ପାଣି ହେଇଯାଏ, ତାପରେ ଆମେ ତଳି ପକଉ, ତାପରେ ଧାନ ଫାନ ରୁଉ। ନହେଲେ ଆଗରୁ କ'ଣ କରୁଥିଲେ? ବୈଶାଖ ମାସ ହବ ମାନେ ସମସ୍ତେ କ'ଣ କରୁଥିଲେ? ଧାନ ବୁଣା କରୁଥିଲେ, ନୁହେଁ କି? ଆମେ ଚୈତ୍ର ମାସରେ ବୁଣୁଥିଲୁ, ବୈଶାଖ ଧାନ ମାସରେ ବୁଣୁଥିଲେ, ବୁଣିନୁ। ହଳ କରୁଥିଲେ। ତାପରେ ପାଣି ହେଲେ ତାକୁ କ'ଣ କରୁ? ବେଉଷଣ କରୁ। ବେଉଷଣ ବୁଝିପାରୁଛ ନା? ଏଇ ବିହିଡ଼ା, ବିହୁଡ଼ା, ବିହୁଡ଼ା କୋଉଠି, ସେଟାକୁ ଆମେ କହୁ।